ବାହାଘର ପରେ ଯଦି ସ୍ତ୍ରୀର ପାଦ ସ୍ୱାମୀଟିଏ ଛୁଉଁଛି ତାହେଲେ ଦୁନିଆ ଲୋକ ତାକୁ ଦେଖିକି ହସୁଛନ୍ତି, ବହୁତ କିଛି କହୁଛନ୍ତି। ସେଇ ସ୍ୱାମୀ ଏ ଦୁନିଆ ଲୋକକୁ ଗୋଟେ ସୁନ୍ଦର ଉତ୍ତରଟିଏ ଦଉଛି। ଏଇ ସ୍ତ୍ରୀ ମୋ ବଂଶକୁ ଆଗକୁ ବଢେଇବ, ଏଇ ସ୍ତ୍ରୀ ମତେ ପିତାର ଅଧିକାର ଦବ, ଏଇ ସ୍ତ୍ରୀକୁ ଆମ ଘରର ଲକ୍ଷ୍ମୀ କହିବେ, ଏଇ ସ୍ତ୍ରୀ ମୋ ବାପା ମାଙ୍କର ବହୁତ କେୟାର ନବ। ଥରେ ଭାବିଲ, ଜନ୍ମ ହୁଏ ଗୋଟେ ଜାଗାରେ କିନ୍ତୁ କୋକେଇ ଉଠେ ତାର ଆଉ ଗୋଟେ ଜାଗାରେ। ନାରୀ ଠାରୁ ଏ ସଂସାରରେ ବଡ କେହି ନାହିଁ ଭାଇମାନେ, କେହି ବି ନାହିଁ। ଆମକୁ 8 ଡିସିପ୍ଲିନ ପେନ୍ ହେଲେ ଆମେ ମରିଯାଉ। ଗୋଟେ ପୁଅ କେବେ ବି ସମ୍ଭାଳି ପାରିବନି 8 ଡିସିପ୍ଲିନ ପେନ୍, କିନ୍ତୁ 12 ଡିସିପ୍ଲିନ ପେନ୍ ସହି ସେ ଗୋଟେ ସନ୍ତାନକୁ ଜନ୍ମ ଦିଏ, ଆଉ ତାକୁ ନାରୀ କୁହାଯାଏ। ସବୁଠାରୁ ବଡ ଶ୍ରେଷ୍ଠ ନାରୀ ଆମ ସମାଜ ପାଇଁ ଆମ ସମ୍ମାନ। ଭାଇମାନେ, ଯଦି ଭୁଲ ଥାଏ କ୍ଷମା କରିବେ, ଯଦି ଠିକ ଥାଏ ମୋ କମେଣ୍ଟ ବକ୍ସ ଫାଙ୍କା ଅଛି, ନିଶ୍ଚୟ ଜଣେଇବେ ସ୍ୱାମୀଟି ଠିକ କହିଛି ନା ଭୁଲ କହିଛି ଏଇ କଥାରେ।